ହାଏ ସାଙ୍ଗମାନେ, ମୁଁ ପୂର୍ଣ୍ଣିମା ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫାଷ୍ଟ ଲଙ୍ଗ୍ ଭିଡ଼ିଓ। ଆପଣମାନେ ବହୁତ ସାରା ପାଳଙ୍ଗରେ ସ୍ନାକ୍ସ କରି ଖାଇଥିବେ। ଚାଲନ୍ତୁ, ମୁଁ ଏକ ମଜାଦାର ସ୍ନାକ୍ସ ଆପଣଙ୍କୁ ଆଜି ବନେଇକି ଦେଖେଇବି। ମୁଁ ଏଠି ନେଇଛି ଗୋଟେ ବିଡ଼ା ପାଳଙ୍ଗ, 2 ଚାମଚ ବେସନ, 2 ଚାମଚ କର୍ଣ୍ଣଫ୍ଲାୱାର, ଗୋଟେ ପିଆଜକୁ ଚୁନ, ଗୋଟେ ଆଳୁକୁ ବି ଚୁନ ଚୁନ କରି କାଟିକି ପକାଇଛି, କିଛି ଶୁଖିଲା ମସଲା, ଅଳ୍ପ ଟିକେ ପାଣି ଦେଇକି ଖାଇବା ସୋଡ଼ାର ବ୍ୟବହାର ମଧ୍ୟ କରିଛି। ଚାଲନ୍ତୁ, ଆକୁ ଆମେ ମ୍ୟାରିନେଟ୍ କରି ଏବେ 5ରୁ 10 ମିନିଟ୍ ଯାଏଁ ରଖିଦେବା। ଏବେ କଢ଼େଇରେ ତେଲ ଦେବା। ତେଲ ଗରମ ହେବା ମାତ୍ରକେ ପକୁଡ଼ିକୁ ଆମେ ତେଲରେ ଛାଡ଼ିବା। ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଯାଏଁ କୁକ୍ କରିବା। ଏବେ ଆମର ସବୁତକ ପକୁଡ଼ି ରେଡ଼ି। ଚାଲନ୍ତୁ, ଏବେ ଟେଷ୍ଟ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର।